हेलो साଙ୍ଗମାନେ। ତ ଆଜି ଆମେ ଆମର ହିଷ୍ଟ୍ରିର ଦ୍ୱିତୀୟ ପାର୍ଟର ଆମେ ଆରମ୍ଭ କରିବା। ପ୍ରଥମ ପାର୍ଟରେ ଆମେ ପଢ଼ିଥିଲା କି କେମିତି ଭାବରେ ଗାନ୍ଧିଜୀ ସତ୍ୟାଗ୍ରହର ଆରମ୍ଭ କରିଥିଲେ ଓ ତ ଆଜି ଆମେ ପଢ଼ିବା କେତେକ ଆନ୍ଦୋଳନ ତାଙ୍କ ଦ୍ୱାରା ହେଇଥିବାଟା। ପ୍ରଥମରେ ଚମ୍ପାରଣ ଆନ୍ଦୋଳନ ହେଇଥିଲା। ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ତ ଭାରତରେ ସେ ପ୍ରଥମ କରି ସେ କେଉଁ ଆନ୍ଦୋଳନ କରୁଥିଲେ? ଫାର୍ଷ୍ଟ ସେ ଚମ୍ପାରଣ ଆନ୍ଦୋଳନ କରୁଥିଲେ। ଏହି ଚମ୍ପାରଣ ଆନ୍ଦୋଳନ ମେନିକିରି ସେ ବିହାରରେ କରୁଥିଲେ ହେଲା। ବିହାରରେ ଚମ୍ପାରଣ ଜିଲ୍ଲାରେ କରିଥିବାରୁ ତାକେ ଚମ୍ପାରଣ ଆନ୍ଦୋଳନ ବୋଲି କୁହାଯାଉଥିଲା ହେଲା। ତ ଏହି ଜିଲ୍ଲାରେ କ'ଣ କରାଯାଏ? ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏହି ବିହାରର ଯେନ୍ ଚମ୍ପାରଣ ଜିଲ୍ଲାରେ ଯେନ୍ ଚାଷୀମାନେ ଥିଲେ ସେମାନଙ୍କୁ କାଁ ହେଲା 20 ଭାଗରୁ 3 ଭାଗ ଅଞ୍ଚଳରେ ହେଲା 20 ଭାଗ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଗୋଟେ ନୀଳ ଚାଷ ଥିଲା, ଯାହାଦ୍ୱାରା ସେ ଉତ୍ପାଦନ କରିବାର ଲାଗି କି ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ହେଲା। ଇଂରେଜର ଯେନ୍ ବୃକ୍ଷରୋପଣକାରୀମାନେ ଥିଲେ ସେମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ଓ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ସେମାନେ ଯେଉଁ ଗୋଟେ ଦର ଡିସାଇଡ଼୍ କରିବେ ସେହି ଦରରେ ହିଁ ସବୁ କିଛି ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏହାକୁ 3 କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ତ ଯେତେବେଳେ ଆଗକୁ ସମୟ ଗଲା ଏବଂ ଦେଖିଲେ କି ନୀଳ ଚାଷର ଚାହିଦା ହେତେ ଡିମାଣ୍ଡଟା ନାଇଁ ନ ଧୀରେ ଧୀରେ କମୁଛି। ତ ସେଥିଲାଗି ଚାଷୀମାନଙ୍କୁ ଚାଷ କରିବା ଲାଗି ଚାଷୀମାନଙ୍କୁ ବାଧ୍ୟ କରାଗଲା ନାହିଁ ଓ ଜମିର ଭଡ଼ା ବୃଦ୍ଧି କରାଗଲା। ସେମାନେ ନିଜର ଜମିକି ବି ସେମାନେ କର ଦେଇକିରି ଚାଷ କରୁଥିଲେ। ତ ସେହି କରକି ଆହୁରି ବଢ଼ାଗଲା। ଅନେକ ବେଆଇନ ଟିକସ ଆଦାୟ କରାଗଲା। ତ ଚାଷୀମାନଙ୍କୁ ଅନେକ ପ୍ରକାର ଟିକସ ଦେବାକୁ ପଡ଼ୁଥିଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣର ଶିକାର ହେଲେ। ତ ଏହି 3 କାଠିଆ ବ୍ୟବସ୍ଥାର ବା ଏହି ଯେନ୍ ଟିକସ ଲଗାଉଥିଲେ ବ୍ରିଟିଶମାନେ ଇଂରେଜମାନେ, ଏହାକୁ ଯେଉଁ ଚାଷୀ ବିରୋଧ କରୁଥିଲା ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଥିଲା। ତାଙ୍କୁ ଶୋଷଣ ସେମାନେ ଶିକାର ହେଉଥିଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ମସିହାରେ ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ତ ଏନେ କିଏ ଗୋଟେ ଥିଲେ? ରାଜକୁମାର ଶୁକ୍ଳ ବୋଲି ଥିଲେ, ଜଣେ ସ୍ଥାନୀୟ ବାସିନ୍ଦା ଯେ ଆଖପାଖ ଅଞ୍ଚଳରେ ରହୁଥିଲେ ଏବଂ ସେମାନଙ୍କୁ ଡକାଯାଇଥିଲା କି ନା 1917ରେ ଏପ୍ରିଲ ମାସରେ ଡକାଯାଇଥିଲା କି ଚମ୍ପାରଣ ଜିଲ୍ଲାକେ ଡକାଯାଇଥିଲା କି ଚାଷୀମାନଙ୍କ ସମସ୍ୟା କାଣା ହେଲା। ଚମ୍ପାରଣ ଜିଲ୍ଲାର କେନ୍ ଗାଁକେ? ମୋତିହାରରେ ଥିବା ହେଲା ସଦର ମହକୁମା ମୋତିହାରରେ ପହଞ୍ଚିଲେ ହେଲା। ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହାର ଉଲ୍ ହକ, ମହାଦେବ ଦେଶାଇ, ନରହରି ପାରିକ, ଜେବି କୁପାଲଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିବାକୁ କୁହାଯାଉଥିଲା। ତ ଗାନ୍ଧିଜୀ ବି ସେନକେ ଚମ୍ପାରଣ ଜିଲ୍ଲାକେ ଯାଇଥିଲେ ଏବଂ ତା ସହିତ ତାଙ୍କ ଅନ୍ୟ ସାଥୀମାନେ ବି ଯାଇଥିଲେ। ତ ଯେତେବେଳେ ସେହି ଜିଲ୍ଲାର ଅଧିକାରୀ ଜାଣିଲା କି ନା ଏହି ପ୍ରକାର ଜିନିଷ ଯାକ ଘଟଲା ଏବଂ ଲୋକମାନେ ବହୁତ ଭିଡ଼ ହେଉଛନ୍ ଆଉ ଆମର ଆନ୍ଦୋଳନ ହେବାର ଲାଗି ଯାଉଛେ, ତ ସେନେ କୁହାଗଲା କି ତୁମେ ଏହି ଜାଗା ଜଲ୍ଦି ଛାଡ଼ ବୋଲି ସେମାନଙ୍କୁ କୁହାଗଲା। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। କିନ୍ତୁ ସେ ଗାନ୍ଧିଜୀ କାଁ କଲେ? ସେ ଯେନ୍ ଜିଲ୍ଲାର ଅଧିକାରୀ ଥିଲା ତାଙ୍କୁ ପୁରା ମନା କରିଦେଲେ ଏବଂ କହିଲେ କି ନା ମୁଁ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିବି ଏବଂ ମୁଁ କୌଣସି ପ୍ରକାର ଦଣ୍ଡ ମୋତେ ଦିଆଯିଲେ ମୁଁ ତାକୁ ମାନିବି ବୋଲି ସେ କହିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରୁ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତ ସେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମ କରି ଅହିଂସାର ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ନୂଆ ବିଷୟ ଥିଲା ଏବଂ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାଗୁଡ଼ିକ ସମ୍ମୁଖୀନ କରିବା ପାଇଁ ତାଙ୍କୁ ସ୍ୱୀକୃତି ପ୍ରଦାନ କଲେ ଏବଂ ଗୋଟିଏ କମିଟି ଗଠନ କଲେ ଓ ସେହି କମିଟିରେ ଗାନ୍ଧିଜୀଙ୍କୁ ମଧ୍ୟ ଏକ ସଦସ୍ୟ ଭାବେ ମାନ୍ୟତା ଦିଆଗଲା।
ଏବଂ ଶେଷରେ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତ ସେ ଚମ୍ପାରଣ ଜିଲ୍ଲାର ଯେନ୍ ସଦର ମହକୁମା ଥିଲା ହେଲା, ସେ ସଦର ମହକୁମା କେଉଁ ଥିଲା ଆମର ମୋତିହାରରେ ଯେନ୍ ଥିଲେ। ତ ସେନେ ଯେନ୍ ଚାଷୀମାନଙ୍କୁ ଯେ ଇଂରେଜମାନେ ଶୋଷଣ କରୁଥିଲେ, ଯେନ୍ ଶୋଷିତ କରୁଥିଲେ, ତ ସେଇଠାରୁ ସେ ଚାଷୀମାନଙ୍କୁ ମହାତ୍ମା ଗାନ୍ଧୀ ଉଦ୍ଧାର କରିଥିଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ଇଂରେଜ ମାଲିକଙ୍କ ଦ୍ୱାରା ଇଂରେଜ ମାଲିକମାନେ ବେଆଇନ ଭାବେ ଚାଷୀମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ ହେଲା, ତାର ଉଚ୍ଛେଦ କରାଗଲା ଏବଂ ତା ସହିତ ଚାଷୀମାନଙ୍କୁ 25% ତାଙ୍କ ଅର୍ଥର ତାଙ୍କୁ ଫେରସ୍ତ କରାଯାଇଥିଲା। 1 ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ ଯେତେବେଳେ ସେହି ପ୍ରକାର 1 ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ ଏବଂ ଚମ୍ପାରଣ ଆନ୍ଦୋଳନ ଥିଲା ଗାନ୍ଧୀଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଏବଂ ସେହି ଗାନ୍ଧୀଜୀ ପ୍ରଥମ ଅହିଂସା ଆନ୍ଦୋଳନରେ ସଫଳତା ପାଇଥିଲେ। ତ ସେକେଣ୍ଡ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସହିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତ 1918 ମସିହାରେ କାହିଁକି ଦୁର୍ଭିକ୍ଷ ହୋଇଥିଲା ଆମର ଖେଡ଼ା ଜିଲ୍ଲାରେ, ଗୁଜରାଟରେ ଯେନ୍ଟାକି ଅଛି, ଏବଂ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର 1/4ରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯାଏ ବ୍ୟବସ୍ଥା ଥିଲା। କିନ୍ତୁ ସେହି ସମୟରେ ଗୋଟେ ରୁଲ୍ ଥିଲା କି ଯେ 1/4 ଯଦି କମ୍, 4 ଭାଗରୁ ଯଦି କମ୍ ହେଲା, ଯଦି ଶସ୍ୟ ଉତ୍ପାଦନ କରାଗଲା, ତ ଚାଷୀମାନଙ୍କର ଯେ ରାଜସ୍ୱ ବା ଯେନ୍ ଟ୍ୟାକ୍ସ ଦେଉଥିଲେ ଏମାନଙ୍କୁ ସେଟା କମ୍ କରାଯିବା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ବହନ କରିବାକୁ ବାଧ୍ୟ କରିବାରୁ ଗାନ୍ଧୀଜୀ ଏହା ବିରୋଧ କରିଥିଲେ। କିନ୍ତୁ ଇଂରେଜ କର୍ମଚାରୀମାନେ କାଁ କଲେ କି ନା, ତୁମେ ଦୁର୍ଭିକ୍ଷ ହଉ କି ଜାଣା ହଉ, ତୁମେ ଫୁଲ୍ ଟ୍ୟାକ୍ସ ପେମେଣ୍ଟ କରିବ। ଚାଷୀମାନେ କ୍ଷୁଳନ ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ କୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହାର ଆଦାୟ କରାଗଲା। ତ ଗାନ୍ଧୀଜୀ ଏହା ବିରୋଧରେ ମଧ୍ୟ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଇଂରେଜମାନଙ୍କୁ କାଁ କଲେ ଚେତାବନୀ ଦେଇଥିଲେ। ତ ଇଂରେଜ ସରକାର କାଁ କଲେ, ସେ ନା ଯେନ୍ ମାନେ ଦେଇପାରିବେ ପଇସା, ସେ ଟ୍ୟାକ୍ସ ଦେଇପାରିବେ, ତ ସେମାନଙ୍କୁ ଧଇଲେ ଏବଂ ଗରିବ ଶ୍ରମିକମାନଙ୍କୁ ସେମାନେ ଛାଡ଼ିଦେଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଜାଗିଙ୍ଗ ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କି ଖେଡ଼ା ଆନ୍ଦୋଳନରେ କିଏ? ଇନ୍ଦୁଲାଲ ଜାଗିଙ୍ଗ ଗାନ୍ଧୀଙ୍କର ଗୋଟେ ମୁଖ୍ୟ ସହଯୋଗୀ ଭାବେ ସେ କାର୍ଯ୍ୟ କରିଥିଲେ। ଯେତେବେଳେ ଏହି ଖେଡ଼ା ଆନ୍ଦୋଳନର ସଫଳତା ହେଲା, ତ ସେତେବେଳେ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସେଇ ଖେଡ଼ା ଜିଲ୍ଲାରେ ହିଁ ରହୁଥିଲେ। କିଏ? ସେଟା ଥିଲେ ଆମର କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ ଏହି ସର୍ଦ୍ଦାର ବଲ୍ଲଭଭାଇ ପଟେଲ କାଁ କଲେ, ଗାନ୍ଧୀଜୀଙ୍କୁ ମଧ୍ୟ ସେ ଅନୁଗାମୀ ହୋଇଗଲେ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ଫାଷ୍ଟ ଦେଖା পেলাম ଆମେ ଚମ୍ପାରଣ ଆନ୍ଦୋଳନ, ତାପରେ ଆମେ ଖେଡ଼ା ଆନ୍ଦୋଳନ ଦେଖଲା, ତାପରେ ଆମେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କାଣା ଦେଖମା। ତାପରେ ଗୁଜରାଟ ଅହମ୍ମଦାବାଦ ଠାରେ ଲୁହା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ଫ୍ଲେକ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ ଗୁଜରାଟର ଅହମ୍ମଦାବାଦ ଠାରେ କାଁ ହେଇଛି, ଲୁହା କଳ ଗୋଟେ ଯେନେକି ଲୁହା କଳକାରଖାନା ଥିସି, ସେନେ କାଁ ଗୋଟେ ଫ୍ଲେକ୍ ମହାମାରୀ ମଶା କାମୁଡ଼ା ଫ୍ଲେକ୍ ମହାମାରୀ ଆସେ। ତ ସେନ୍ତା ଶ୍ରମିକମାନଙ୍କୁ କିଛି ପଇସା ମାନେ ଦେଉଥିଲେ, କିନ୍ତୁ ସେ ଫ୍ଲେକ୍ ବୋନସ୍ କାଁ କଲେ ଇଂରେଜମାନେ ବନ୍ଦ କରିଦେଲେ। ତ ସେଥିଲାଗି କାଁ କରାଗଲା, ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କାଣା କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳମାନଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଏହି କଳହର ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଯାଇଥିଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ ମାଲିକମାନେ ସେ ନାଇଁ ମାନିଲେ ଏବଂ କହିଲେ ତାଙ୍କର ମଜୁରୀକୁ 20 ଭାଗ ବୃଦ୍ଧି କରାଗଲା। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧୀଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ ଯେତେବେଳେ ଅହମ୍ମଦାବାଦ କାରଖାନାରେ ଯେତେବେଳେ ମାଲିକମାନଙ୍କୁ କୁହାଗଲା ନା
ଶ୍ରମିକମାନଙ୍କର 35% ଭାଗ ବୃଦ୍ଧି କର ମଜୁରୀ, କିନ୍ତୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ତ ପ୍ରତ୍ୟାଖ୍ୟାନ କରିଥିବାରୁ ଗାନ୍ଧିଜୀ କାଁ କଲେ, ସେହି ଶ୍ରମିକମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କଲେ ଏବଂ ସେ ଆନ୍ଦୋଳନ ସେ ନେତୃତ୍ୱ ନେଇଥିଲେ। ଦାୟୀପୂରଣ ନିମନ୍ତେ ଅନଶନ ଚାଲୁ ରଖିବା ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35% ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ତ ମାନେ କାହିଁକି ଯେତେବେଳେ ସେ ମାଲିକମାନେ ଶ୍ରମିକମାନଙ୍କର 35% ତାଙ୍କର ମଜୁରୀ ଯେତେବେଳେ ବଢ଼ାବାର ବିରୋଧରେ ଥିଲେ, ତ ଗାନ୍ଧିଜୀ କାଁ କରୁଥିଲେ, ଶ୍ରମିକମାନଙ୍କୁ ନେଇ ସେ ଆନ୍ଦୋଳନ କରୁଥିଲେ ଏବଂ ସେ ଆନ୍ଦୋଳନ ସେ ନେତୃତ୍ୱ ନେଇଥିଲେ ଏବଂ ସେ ଅନଶନରେ ମଧ୍ୟ ବସିଥିଲେ। ଏହାକୁ ଦେଖି କଳକାରଖାନାର ମାଲିକମାନଙ୍କ ମଧ୍ୟରେ ଭୟଜାତ ହେଲା ଏବଂ ସେମାନେ 35% କୃଷିର ମଜୁରୀ ବଢ଼ାଇବା ପାଇଁ ଶ୍ରମିକମାନଙ୍କର ପ୍ରସ୍ତାବ ଦେଇଥିଲେ। ତ ଏହାଦ୍ୱାରା ସତ୍ୟାଗ୍ରହ ପ୍ରତି ଲୋକମାନଙ୍କ ମନରେ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଇଥିଲା। ଗାନ୍ଧିଜୀଙ୍କର ଦୁଇଟି ସମ୍ପାଦନା ଥିଲା, ଗୋଟେ ହେଲା ନବଜୀବନ ଆଉ ଗୋଟେ ଥିଲା ୟଙ୍ଗ ଇଣ୍ଡିଆ। ଦୁଇଟା ପତ୍ରିକା ଥିଲା ଗାନ୍ଧିଜୀଙ୍କର, କ'ଣ ସେଟା ଥିଲା ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ। ଗାନ୍ଧୀଙ୍କ ଦୁଇଟା ପତ୍ରିକା ଥିଲା, ଗୋଟେ ନବଜୀବନ ଆଉ ଗୋଟେ ହେଲା ୟଙ୍ଗ ଇଣ୍ଡିଆ। ତାପରେ ଆମେ ଦେଖମା ରାଉଲାତ ଆଇନ। କ'ଣ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଉଲାତ ଆଇନ କ'ଣ ଏବଂ କାହିଁ ଲାଗି ତାର ବିରୋଧ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମେ ପଢ଼ିଲା ବେଳେ ଚମ୍ପାରଣ ପଢ଼ିଲା, ଖେଡ଼ା ପଢ଼ିଲା ଏବଂ ଅହମ୍ମଦାବାଦ ଲୁହା କାରଖାନାର ଆନ୍ଦୋଳନ ବିଷୟରେ ପଢ଼ିଲା। ତାପରେ ଆମେ ରାଉଲାତ ଆଇନ ବିଷୟରେ ପଢ଼ମା। ଆମେ ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତୀୟ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ତ ଯେତେବେଳେ ଏହି ଆନ୍ଦୋଳନ ସଫଳତା ପାଇଲା, କେନ୍ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଏବଂ ଅହମ୍ମଦାବାଦ ଲୁହା କାରଖାନା ଆନ୍ଦୋଳନ, ତ ଏ ଆନ୍ଦୋଳନ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସଫଳତା ହାସଲ କଲା, ତ ଲୋକମାନଙ୍କ ମଧ୍ୟରେ ସତ୍ୟାଗ୍ରହର ଆଶା ବୃଦ୍ଧି ପାଇଥିଲା। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ ଏହି ଯେନ୍ ଚମ୍ପାରଣ ଆନ୍ଦୋଳନ ହେଉ, ଖେଡ଼ା ଆନ୍ଦୋଳନ, ଏଇଟା ଆମର କାଣା, ଆମର ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ସେମାନେ ଲଢ଼ୁଥିଲେ, ଗୋଟେ ଷ୍ଟେଟ୍ ଭିତରେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କିନ୍ତୁ ରାଉଲାତ ଆଇନ ଥିଲା ଗୋଟେ ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ସେମାନେ, ତ ଗାନ୍ଧୀ ଏହି ଆନ୍ଦୋଳନ ଜାତୀୟ ସ୍ତରରେ ଆରମ୍ଭ କରିଥିଲେ। କେବେ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ ବିରୋଧ ଆନ୍ଦୋଳନ ଗାନ୍ଧୀଙ୍କ ଥିଲା ପ୍ରଥମ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ମିତ୍ରଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲେ। ଭାରତ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଭାରତ କାଁ କଲା, ଇଂରେଜ ଆଉ ମିତ୍ରଶକ୍ତିକୁ ସେ ବହୁତ ଭାବେ ସାହାଯ୍ୟ କରିଥିଲେ। ତ ସେଥିଲାଗି ହିଁ ଇଂରେଜ ହେଲା ୱାର୍ଲଡ ୱାରରେ ଜିତି ପାରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ତ ବ୍ରିଟିଶମାନେ କହିଥିଲେ କି ନା, ଯଦି ତୁମେ ଆମକୁ ସାହାଯ୍ୟ କରିବ ତ ଆମେ ତୁମକୁ କ'ଣ ଫ୍ରିଡମ୍ ଦେବୁ ବୋଲି ଭାବୁଥିଲେ, କିନ୍ତୁ ଶେଷରେ ସେମାନେ ପଲଟି ଯାଇଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତ ଅଧ୍ୟକ୍ଷରେ ଏକ କମିଟି ଗଠନ କରିଥିଲେ। ତ ଇଂରେଜ ସରକାର ଭାରତରେ ବିଦ୍ରୋହ ଯେତେବେଳେ ଇଂରେଜ ସରକାର ତାର କଥାର ମୋଲ୍ଟି ଗଲେ, ତ ସେ ଟାଇମ୍ରେ କରାଯାଇଥିଲା ତାଙ୍କର ହେଲା ବିଦ୍ରୋହ କରିଥିଲେ, ବିପ୍ଳବ କରିଥିଲେ ଭାରତୀୟମାନେ। ତ ତାଙ୍କୁ ସମୀକ୍ଷା କରିବା ପାଇଁ ଗୋଟେ ରାଉଲାତ ଅଧ୍ୟକ୍ଷ ବା ଗୋଟେ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ହେଲା ରାଉଲାତ ଆଇନ ହେଲା। ତ ଯେତେବେଳେ ଏହି ରାଉଲାତ ଆଇନ ଏହି କମିଟିର ସୁପାରିଶ ଅନୁସାରେ, କେଉଁ କମିଟିର, ଆମର ରାଉଲାତ କମିଟିର ସୁପାରିଶ ଯେଉଁ ଆଇନ ପ୍ରଣୟନ କରାଗଲା ହେଲା, ତାହାକୁ କୁହାଗଲା ରାଉଲାତ ଆଇନ ବୋଲି କୁହାଗଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏ ରାଉଲାତ ଆଇନ ଯେତେବେଳେ ହେଲା, ଏହି ଆଇନରେ କାଁ କରାଯାଇଛି କି କୌଣସି ଭାରତୀୟଙ୍କୁ ବିନା କାରଣରେ ହେଲା
ବିନା ବିଚାରରେ ସେ ଭୁଲ କହୁଛି କି ଠିକ୍ କହୁଛି କୌଣସି ବି ସମସ୍ୟାର ଅନୁଧ୍ୟାନ ନାଇଁ କରିକି ତାଙ୍କୁ ଡାଇରେକ୍ଟ କାଁ କରାଯାଉଥିଲା, ତାଙ୍କୁ ଦଣ୍ଡିତ କରାଯାଉଥିଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପଠାଇଥିଲା। 1919 ମସିହାରେ କାଁ କହୁଛି, ଗାନ୍ଧିଜୀ ଫେବୃଆରୀ ମାସରେ ଗୋଟେ ସତ୍ୟାଗ୍ରହ କମିଟି ବନେଇଛନ୍ ଏବଂ ସେହି କମିଟିରେ ସେ ଅନ୍ୟ ଲୋକମାନଙ୍କୁ ପ୍ରେରିତ କରିଛ କି ନା ଏହି ଆଇନକୁ ଆମେ ମାନିବା ନାହିଁ ବୋଲି ସେମାନେ କହିଛନ୍ତି। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କୁ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 8ରେ ରାଓଲାଦ ଆଇନ ଗୃହୀତ ହେଲା। ତ ଯଦିଓ ବ୍ରିଟିଶମାନେ ଆମମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଫିର୍ ବି ଯେତେ ବି ଭାରତୀୟ ସଭ୍ୟମାନେ ଥିଲେ ସମସ୍ତଙ୍କର ସଂଖ୍ୟାଗରିଷ୍ଠ ବେଶୀ ଥିଲା। ତ କାଁ କଲେ 1919 ମସିହା ମାର୍ଚ୍ଚ 18ରେ 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଓଲାଦ ଆଇନ ଗୃହୀତ ହେଲା। ରାଓଲାଦ ଆଇନ କେବେ ହେଇଥିଲା? ରାଓଲାଦ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଗାନ୍ଧୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତ ଦେଖିଲେ ଯେ ଯେହେତୁ ବିନା କାରଣରେ ଭାରତୀୟମାନଙ୍କୁ କ'ଣ କରାଯାଉଛି, ଜେଲରେ ଭର୍ତ୍ତି କରାଯାଉଛି ଏବଂ ସେଥିଲାଗି ଗାନ୍ଧିଜୀ ଏହି ଆନ୍ଦୋଳନ ଆହୁରି ହିଂସାତ୍ମକ ହୋଇ ଉଠିଲା। ତ ସେତେବେଳେ ଆନି ବେସାନ୍ତ ଥିଲେ ହେଲା, ସେ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ, ନା ତୁମେ ଏହି ପ୍ରକାର ଆନ୍ଦୋଳନକୁ ଟିକେ ଥମେଇ ଦିଅ। ତାଙ୍କ ବ୍ୟତୀତ ଦୀନଶ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପରୁ ଓ ଶ୍ରୀନିବାସଙ୍କ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧୀଙ୍କ ସତ୍ୟାଗ୍ରହକୁ ବିରୋଧ କରୁଥିଲେ। ତ ଯେତେବେଳେ ଏହି ରାଓଲାଦ ଆଇନ ବହୁତ ହିଂସାତ୍ମକ ହୋଇ ଉଠିଲା, ତ ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର ନେତାମାନେ ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତ ଯେତେବେଳେ ଦେଖିଲେ କି ନା ଏହି ପ୍ରକାର ଆନ୍ଦୋଳନ ହେଇଯାଇଛି ଏବଂ ବିନା କାରଣରେ ଭାରତୀୟମାନଙ୍କୁ ବନ୍ଦୀ କରାଯାଉଛି, ତ ସେଥିଲାଗି ଗାନ୍ଧିଜୀ କାଁ କଲେ ଗୋଟେ ବିଶ୍ୱବ୍ୟାପୀ ହରତାଳ ପାଳନ କରିବାକୁ ସେ କାଣା କଲେ, ଆମ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କଲେ ଏବଂ ସେ କେବେ 1919 ଏପ୍ରିଲ 6 ମାସରେ ସେ ଦେଶବ୍ୟାପୀ ହରତାଳ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଦେଶବ୍ୟାପୀ ହରତାଳ କରିବା ପାଇଁ ଗାନ୍ଧିଜୀ କେବେ ଆହ୍ୱାନ ଦେଇଥିଲେ? 1919 ମସିହା ଏପ୍ରିଲ ମାସ 6 ତାରିଖରେ। 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ତ ଯେତେବେଳେ ସେ ଦେଖିଲେ କି ନା 6 ତାରିଖ ଯେତେବେଳେ ଗାନ୍ଧିଜୀ ହରତାଳ କରିବା ଲାଗି ଆହ୍ୱାନ ଦେଲେ, ତ ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ 1919 ଏପ୍ରିଲ 9 ମାସରେ ଫେର ଛଡ଼ାଗଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସର ପ୍ରଚଣ୍ଡ ରୂପେ ଧାରଣ କରିଥିଲା। ତ କେନ୍ ଦିଲ୍ଲୀରେ, କୋଲକାତାରେ, ମୁମ୍ବାଇରେ, ଅହମ୍ମଦାବାଦରେ, ଲାହୋରରେ, ତ ଏହି ପ୍ରକାର ଜାଗାରେ ନା ଏହି ହରତାଳ ତ ବହୁତ ମାତ୍ରାରେ ହେଇଥିଲା। 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାଦ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତ ଯେତେବେଳେ 1919 ମାର୍ଚ୍ଚ 20ରେ ଯେତେବେଳେ ଦିଲ୍ଲୀରେ ରାଓଲାଦ ଆଇନ ବିରୁଦ୍ଧରେ ଯେତେବେଳେ ହିନ୍ଦୁ ମୁସଲମାନ ଦୁଇ ଜଣ ମିଶିକି ଗୋଟେ ଶୋଭାଯାତ୍ରା କରୁଥିଲେ ଇଂରେଜର ବିରୁଦ୍ଧରେ, ତ ସେତେବେଳେ ସେ କାଁ କରୁଥିଲା, ପୁଲିସ କାଁ କରୁଥିଲା, ଗୁଳି ଚାଳନା କରୁଥିଲା। ସୋ ଗୁଳି ଚାଳନା ଯେତେବେଳେ କରାଗଲା ତ ସେଥିଲାଗି 1919 ମାର୍ଚ୍ଚ ମାସ 30ରେ ଏହି ହରତାଳ ପାଳିତ ହେଇଥିଲା। ତ ଏଇଟା ଥିଲା ଆମର ଚାରିଟା ଯେନ୍ ଦେଖିଲା ଆମେ ଫାର୍ଷ୍ଟ ଆମେ ଚମ୍ପାରଣ ଦେଖିଲା, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁହାକାଳ ଖଣା ଆନ୍ଦୋଳନ ହେଲା। ଆଉ ଗୋଟେ ଥିଲା ଆମର ରାଓଲାଦ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତାପରେ ଆମେ ଦେଖମା ଜାଲିଆନାବାଗ ହତ୍ୟାକାଣ୍ଡ। ଦେଖଲା ଜାଲିଆନାବାଗ ହତ୍ୟାକାଣ୍ଡ ହେଉଛି ଆମର ଭାରତରେ ଗୋଟେ ଦର୍ଦନୀୟ ଜିନିଷ ଯେନ୍ଟାକି ବ୍ରିଟିଶର ମାନେ ଆମର ବିରୁଦ୍ଧରେ କରିଥିଲେ। ସମଗ୍ର ଦେଶରେ ରାଓଲାଦ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଳ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଏହି ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଆନ୍ଦୋଳନ ହେଲା। ତ ଯେତେବେଳେ ଆମ ରାଓଲାଦ ଆଇନ ବିରୋଧରେ ହେଲା,
ଯେତେବେଳେ ରାଉଲା ଦାନକୁ ବିରୋଧ କରାଯାଉଥିଲା ଯେନ୍ଟାକି ବ୍ରିଟିଶର ମାନେ କରିଥିଲେ ହେଲା କେବେ କରିଥିଲେ ହେଲା 1919 ଏପ୍ରିଲ 10ରେ ଅମୃତସର କେନ ଅଛି ବୋଲି ପଞ୍ଜାବରେ ଅଛି ହେଲା ଏହି ଆମ ଜାଲିଆନାବାଗ ହତ୍ୟାକାଣ୍ଡଟା ମାନେକରି କେନ୍ ନଥିଲା ପଞ୍ଜାବରେ ହେଇଥିଲା ପଞ୍ଜାବର କେନ୍ ଅମୃତସର ଠାରେ ହେଇଥିଲା ତ ସେହି ଅମୃତସରର 2 ଜଣ ନେତା ଥିଲେ କିଏ ଥିଲେ ଗୋଟେ ଥିଲେ ଆମର ସତ୍ୟପାଲ ଥିଲେ ଏବଂ ଗୋଟେ ସୈଫୁଦ୍ଦିନ କିଚଲୁ ଯେତେବେଳେ ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କୁ ଆରେଷ୍ଟ କରାଗଲା ତ ଏହି କାରଣ ଆମର ରାଉଲା ଦାନ ଆହୁରି ହିଂସାତ୍ମକ ହୋଇ ଉଠିଲା ଜନପ୍ରିୟ ନେତାଦ୍ୱୟଙ୍କର ଗିରଫରେ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ ତ ଯେତେବେଳେ ଏହି ଯେନ୍ ଥିଲେ ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁ ଥିଲେ ଇଏ ଥିଲେ କାରଣ ଆମର ଦେଶବାସୀଙ୍କର ଗୋଟେ ଜନପ୍ରିୟ ନେତା ଥିଲେ ତ ଯେତେବେଳେ ସେମାନଙ୍କୁ ଆରେଷ୍ଟ କରାଗଲା ତ ସେହି ଆରେଷ୍ଟ କରାଗଲା ତ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗରେ ହେଲା 1919 ଏପ୍ରିଲ 13ରେ କାରଣ ବହୁତ ଲୋକ ସେନେ ଏକତ୍ର ହୋଇଥିଲେ ସହରର ସଭାସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଅବଗତ ନଥିଲେ ତ ଯେହେତୁ ବୈଶାଖୀ ମାସ ଚଳୁଥିବା ଲୋକମାନଙ୍କର ଭିଡ଼ ଥିଲା ତ ବ୍ରିଟିଶର ମାନେ କହିଥିଲେ କି ତାଙ୍କର ଅନୁସାରେ କି ଏହି ଦିନ କିଏ କୌଣସି ପ୍ରକାର କ'ଣ ସଭାସମିତି କରାଯିବା ନାହିଁ କିନ୍ତୁ ଭାରତୀୟମାନେ ତାହା ବିଷୟରେ ଅବଗତ ନଥିଲେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳୀୟ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ ତ ସେତେବେଳେ କିଏ ଥିଲା ଜେନେରାଲ ଡାୟାର ଥିଲା ହେଲା ବ୍ରିଟିଶର କିଏ ଥିଲା ଜେନେରାଲ ଡାୟାର ସେ କାଁ କଲା ଆଇଲା ଏବଂ ବିନା ଭାବିକିରି ସମସ୍ତ ନିରସ୍ତ୍ର ଯାହାର ହାତରେ କୌଣସି ଅସ୍ତ୍ରଶସ୍ତ୍ର ନଥାଏ ସମସ୍ତଙ୍କୁ ଗୁଳି ଚାଳନା କଲା ନିରୀହ ଲୋକମାନଙ୍କର ଗୁଳିଚାଳନା ବର୍ଷଣ କଲା ଜାଲିଆନାବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନିକମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ ତ ଯେନ୍ ଜାଲିଆନାୱାଲା ବାଗ ଥିଲା ତ ତାର ଖାଲି ଗୋଟେ ନ ଯିବାର ଏବଂ ବାହାରବାର ଗେଟ୍ ଥିଲା ଯାହାଦ୍ୱାରା ଲୋକମାନଙ୍କର କ'ଣ ହେଲା ଲୋକମାନେ ଆସିଯାଇ ନାଇପାରିଲେ ଏବଂ ସେହି ଜାଗାରେ ଜେନେରାଲ ଡାୟାର ଆଖି ମୁଜି ଗୁଳି ଚାଳନା କରିଥିଲା ଏବଂ ବହୁତ ଭାରତୀୟମାନଙ୍କୁ ମାରିଥିଲା ସରକାରୀ ହିସାବରେ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହାର ସଂଖ୍ୟା ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା ଯେକୌଣସି ବି ଯେତେବେଳେ ରିପୋର୍ଟଟା ଆଉଛି ନା ତା ଗୋଟେ ଦୁଇଟା ପରି ଯେନ୍ତା କଏନ୍ର ଦୁଇ ସାଇଡ଼୍ ଥିସି କୌଣସି ରିପୋର୍ଟର ଦୁଇ ସାଇଡ଼୍ ଥିସି ହେଲା କୌଣସି ଗୋଟେ ରିପୋର୍ଟର ଦୁଇ ସାଇଡ଼୍ ଥିସି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ଗୋଟେ ଅଲଗା ଏବଂ ଆମ ବ୍ୟକ୍ତିଗତ ଅନୁସାରେ ଗୋଟେ ଅଲଗା ଥିସି ତ ସେତେବେଳେ ବ୍ରିଟିଶର ମାନେ ଥିଲେ ଇଂରେଜ ମାନେ ଥିଲେ ଏବଂ ସେମାନେ କହିଲେ କି ନା କେତେଜଣ ମରିଛନ୍ 379 ଜଣ ମରିଛନ୍ ଏବଂ 1200 ଜଣ ଆହତ ହୋଇଛନ୍ ବୋଲି କହିଲେ କିନ୍ତୁ ଗାନ୍ଧୀ କହିଲେ କି ନା 1200 ଜଣ ମରିଛନ୍ ଏବଂ 3600 ଜଣ ଆହତ ହୋଇଛନ୍ ବୋଲି ସେ କହିଲେ ଏହି ଘଟଣାଟି ଥିଲା ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ଭାବରେ ଖ୍ୟାତ ଜନସାଧାରଣ ଅହିଂସ ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧୀଜୀ 1919 ଏପ୍ରିଲ 18 ରାଉଲା ଦାନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ କିନ୍ତୁ ସରକାରଙ୍କ ଦ୍ୱାରା ରାଉଲା ଦାନ ପ୍ରତ୍ୟାହୃତ ହୋଇନଥିଲା ଗାନ୍ଧୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟପୂରଣ ଦିଗରୁ ବିଫଳ ହୋଇଥିଲା ସୁଦ୍ଧା ଏହା ଗାନ୍ଧୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠା କରିଥିଲା ଯଦିଓ ଆମେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ଗାନ୍ଧୀ ସଫଳତା ପାଇନଥିଲେ ଫିର୍ ବି ଯେନ୍ ସେ ଚେଷ୍ଟା କରିଥିଲେ ଏହାଦ୍ୱାରା ବହୁତ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା ତ ଯେତେବେଳେ ଏହି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା ଏବଂ ଲୋକମାନେ ସମଗ୍ର ବିଶ୍ୱର ଜାଣିଲେ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା ଅତ୍ୟନ୍ତ ଘୃଣାର ସହିତ ଗାନ୍ଧୀଜୀ ବ୍ୟକ୍ତ କଲେ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ ତ ଯେତେବେଳେ ଏହି ଇନସିଡେଣ୍ଟ ହେଲା ବା ଯେତେବେଳେ ଏହି ଘଟଣା ହେଲା ଜାଲିଆନାୱାଲା ହତ୍ୟାକାଣ୍ଡ ତ ତାରପରେ ଗାନ୍ଧୀଜୀ ବହୁତ ଘୃଣାର କହିଲେ କି ଯେତେ ଭାରତୀୟମାନେ ଅଛନ୍ ଇଂରେଜମାନଙ୍କ ବା ସରକାରଙ୍କର କୌଣସି ପ୍ରବୃତ୍ତିକୁ ଗ୍ରହଣ କରିବେ
ପରେ ପାପ ସେମାନେ ଯେନ୍ ଜିନିଷ କହିବେ ବା ଜାଣା ଦେବେ ତୁମେ ଯଦି ଗ୍ରହଣ କଲ ତାଟା ପାପ ବୋଲି କହିଲେ କାହିଁକି କି ତାଙ୍କ ଦ୍ୱାରା ଆମ ବହୁତ ଭାଇ ଭଉଣୀ ମାତା ଛୁଆ ପିଲାମାନେ ସମସ୍ତଙ୍କୁ ସେ ଆଖି ବୁଜି ଗୁଲି କରି ମାରି ଦେଇଥିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ତ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ଏବଂ ସରକାର ତା ବିରୁଦ୍ଧରେ ମଧ୍ୟ ଆଖି ବୁଜି ଦେଲେ ତ ଗାନ୍ଧୀଜୀ ଏବଂ ଆଉ ଗୋଟିଏ ଆନ୍ଦୋଳନ କରିବା ପାଇଁ ଦେଶବାସୀମାନଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦବୀ ଏବଂ ଗାନ୍ଧୀଜୀଙ୍କ କାର୍ଯ୍ୟରେ ଏହି ଉପାଧି ତ୍ୟାଗ କରିଥିଲେ। ତ ଯେତେବେଳେ ଏହିସବୁ ଇନସିଡେଣ୍ଟ ହେଲା ଯେ ଘଟଣା ଘଟିଲା ତ ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦବୀ ଦିଆଯାଇଥିଲା ହେଲା। ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦବୀ ଦିଆଯାଇଥିଲା ଏବଂ ଗାନ୍ଧୀଜୀଙ୍କୁ କାଇଜର ଆଇ ହିନ୍ଦ ପଦବୀ ଦିଆଯାଇଥିଲା ଆଉ ଉପାଧି ଦିଆଯାଇଥିଲା। କ'ଣ ହେଇଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦବୀ ଦିଆଯାଇଥିଲା ଏବଂ ଗାନ୍ଧୀଜୀଙ୍କୁ କାଇଜର ଆଇ ହିନ୍ଦ ପଦବୀ ଦିଆଯାଇଥିଲା। ତ ଦୁହିଁ ନେତା ଆମ ଦେଶର ଦୁଇ ଜଣ ସେ ପଦବୀକୁ ସେ ଉପାଧିକୁ ତ୍ୟାଗ କରିଦେଲେ। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦବୀ ଉକ୍ତ ବ୍ୟକ୍ତିକୁ ସାର ଉପାଧି ରୂପେ ଭୂଷିତ କରୁଥିଲା। ତ ନାଇଟ୍ ପଦବୀ କାହାକୁ ଦିଆଯାଇଥିଲା? ଆମ ରବୀନ୍ଦ୍ରନାଥ ଠାକୁରଙ୍କୁ ଦିଆଯାଇଥିଲା ଏବଂ କାଇଜର ହିନ୍ଦ ପଦବୀ କାହାକୁ ଦିଆଯାଇଥିଲା? ଆମ ମହାତ୍ମା ଗାନ୍ଧୀଙ୍କୁ ଦିଆଯାଇଥିଲା। ତ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ଯେତେବେଳେ ଏହି ଘଟଣା ଘଟିତ ହେଲା ତ କ'ଣ କରାଗଲା? ଦୁଇ ଜଣ ରବୀନ୍ଦ୍ରନାଥ ଠାକୁର ଏବଂ ମହାତ୍ମା ଗାନ୍ଧୀ ସେହି ଉପାଧିକୁ ତ୍ୟାଗ କରି ଦେଇଥିଲେ। ତ ଏଇଟା ଥିଲା ଆମର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପରିସମାପ୍ତି ହେଲା। ତ ଆମେ ପରବର୍ତ୍ତୀ କ୍ଲାସରେ ଦ୍ୱିତୀୟ ପାଠ ବା ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ ବିଷୟରେ ଆମେ ଆଲୋଚନା। ଧନ୍ୟବାଦ।